ଆପଣ ବୋଧହୁଏ ଏକ ମୋବାଇଲ ଫୋନରେ ଏହାକୁ ଦେଖୁଛନ୍ତି। ଆମେ ଆମର ଫୋନ୍ ମାଧ୍ୟମରେ ଦେଖିବା, ସେୟାର କରିବା ଏବଂ ସଂଯୋଗ କରିବା ପାଇଁ ସକ୍ଷମ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ଭାରତର ଗ୍ରାମଗୁଡ଼ିକରେ କେବଳ ଲ୍ୟାଣ୍ଡଲାଇନ୍ ଫୋନ୍ ସଂଯୋଗର ସ୍ତର କିଭଳି ରହିଛି? ଏହାକୁ ସହଜରେ ଖୋଜିବାର ଏକମାତ୍ର ଉପାୟ ହେଉଛି ଇଣ୍ଡିଆ ଡାଟା ପୋର୍ଟାଲ ୱେବସାଇଟ୍। ସନ୍ଧାନରେ କେବଳ ତୁମର ପ୍ରଶ୍ନ ଟାଇପ୍ କର। ଇଣ୍ଡିଆ ଡାଟା ପୋର୍ଟାଲ ଆମକୁ ସୂଚିତ କରିଛି 10 ଲକ୍ଷରୁ ଅଧିକ ଗାଁରେ ଉଭୟ ମୋବାଇଲ ଏବଂ ଲ୍ୟାଣ୍ଡଲାଇନ୍ ସହିତ ଟେଲିଫୋନ୍ ସଂଯୋଗ ରହିଛି। 2019ରେ ଗୁଜରାଟରେ ସର୍ବାଧିକ ସଂଖ୍ୟକ ଗାଁରେ ଟେଲିଫୋନ୍ ସଂଯୋଗ ଥିଲା। ଏଭଳି ସ୍ଥିତିରେ 9.6 ହଜାରରୁ ଅଧିକ ଗାଁ ରହିଛି। ଏହା ପଛକୁ ମହାରାଷ୍ଟ୍ର ରହିଛି। ଏଠାରେ 9.5 ହଜାରରୁ ଅଧିକ ଗାଁରେ ଟେଲିଫୋନ୍ ସଂଯୋଗ ରହିଛି। ତେବେ 2019ରେ ଭାରତର 95 ହଜାରରୁ ଅଧିକ ଗାଁରେ ଟେଲିଫୋନ୍ ସଂଯୋଗ ନଥିଲା। 15 ହଜାରରୁ ଅଧିକ ଗାଁରେ ଓଡ଼ିଶା ଭାରତର ପୂର୍ବରେ ଥିବା ଏହି ରାଜ୍ୟରେ ସର୍ବାଧିକ ଗାଁରେ ଟେଲିଫୋନ୍ ସଂଯୋଗ ନଥିଲା। ଏହା ପଛକୁ ଉତ୍ତରପ୍ରଦେଶ ରହିଥିଲା। ସେଠାରେ 11.7 ହଜାର ଗାଁରେ ଟେଲିଫୋନ୍ ସଂଯୋଗ ସୁବିଧା ନଥିଲା।